ଆରାବଳୀର ଡାକ। ପଢ଼ିଥିଲି ଦିନେ ପିଲାବେଳେ ରହଆରେ କାଠୁରିଆ ନ ପକାଅ ହାଣି। କେଉଁଥିପାଇଁ ଥିଲା ସେ ପାଠ ଆଜି ବୁଝି ମୁଁ ପାରୁନି। ଧାର ଆଣିଛି ମୋ ପରପିଢ଼ିରୁ ଆଞ୍ଜୁଳାଏ ନିଶ୍ୱାସ ମାଗି। ଧାର ଆଣିଛି ମୋ ପରପିଢ଼ିରୁ ଆଞ୍ଜୁଳାଏ ନିଶ୍ୱାସ ମାଗି। ପାହାଡ଼ର ଛାତି ଗଲା ଫାଟି ନଦୀର ଧାର ହେଲା ସ୍ମୃତି। ଆରାବଳୀ ଡାକୁଥିଲା ଦିନେ ବୃକ୍ଷର ପତ୍ରେ ପତ୍ରେ ଥିଲା ଗୀତ। ଆଜି ସେଠି କେବଳ ଧୂଳି ପଥର ମାତ୍ର ମୃତ ଅତୀତ। ତୁମେ କାଟିଦେଲ ପାହାଡ଼ ବର୍ଷା ହେଲା ଅଜଣା ଋତୁ ଶୁଖିଲା ଆକାଶ। କେବେ ବନ୍ୟା କେବେ ଖରା ଭୟରେ ଥରେ ଆଜି ଆଗାମୀ ଭବିଷ୍ୟତ। ଗଛର ଛାୟା ତୁମେ ଯେବେ ଖୋଜିବ ପବନେ ଧୂଳି ଯେ ମିଳିବ। ଶ୍ୱାସ ହେବ ମହଙ୍ଗା ସ୍ୱପ୍ନ ଦୂର କାହାଣୀ ହେବ ଆଞ୍ଜୁଳାଏ ନୀର। ପ୍ରକୃତି ଆଉ ମୁଁ କହିବି କାହାକୁ ଶୁଣିଲେନି କେହି ତାର ଡାକ। ପ୍ରକୃତି ନୁହେଁ ଏ ମଣିଷର ବିକୃତି ଆରାବଳୀର କଟା ରକ୍ତର ହିସାବ। ହଜାର ବର୍ଷ ଧରି ଦମ୍ଭେ ଛିଡ଼ାଥିଲା ଯେଉଁ ପାହାଡ଼ ବିକାଶ ନାଁରେ କରି ତାର ନାଶ। ଲୋକେ ଦେଖନ୍ତି ଗଛ ନୁହେଁ ଲାଭର ହିସାବ। ଭାଙ୍ଗିଯିବ ସମୟର ସନ୍ତୁଳନ ଦଣ୍ଡ ଭୋଗିବ ଭବିଷ୍ୟତ। କେତେ ଗର୍ବରେ କୁହ ସୁନାର ଭାରତ। ମୁଁ ତ ଦେଖିନି କେବେ ସେ ସୁନାର ଚମକ। କେଉଁ ପ୍ରଗତି କଥା ତୁମେ କୁହ ଯେଉଁଠି ବାୟୁ ବି ଦୂଷିତ। ଖାଦ୍ୟ ଆଉ ଖାଦ୍ୟ ନୁହେଁ ଜୀବନକୁ ଧୀରେ ଧୀରେ ଖାଇଯିବ କାଳ। ମାଟି ଚୁପ୍ ଆକାଶ ଭାରୀ ମଣିଷ ଭ୍ରମିତ ପ୍ରକୃତି ନୀରବ। କିନ୍ତୁ ପ୍ରଶ୍ନ ରହିଯାଏ ଏ ଦେଶ ଆଉ କେତେ ଦିନ ବଞ୍ଚିବ। କେତେ ମହାନ ରେ ତୁ ଏ ପିଢ଼ି କେତେ ଖୁସି ହେବ ତୋ ପୂର୍ବ ପୁରୁଷ। ମାଟି ଯାହାକୁ ଦେଇଥିଲା ସ୍ୱପ୍ନ ତୁ ତାକୁ କରିଦେଲୁ ଧୂଳିରେ ଲୁପ୍ତ। କେତେ ଧନ୍ୟବାଦ ଦେବେ ତୋତେ ତୋ ଆଗାମୀ ଭବିଷ୍ୟତ। ଶ୍ୱାସ ନେବାକୁ ଯୁଦ୍ଧ ପାଣି ପାଇଁ ପ୍ରାର୍ଥନା ଏଇ ହେବ ତୋ ଶେଷ ଉପହାର। ନିଜ ହାତେ ତୁ ଲେଖିଛୁ ବିଷଭରା ଇତିହାସ। ପ୍ରତ୍ୟେକ ଅଧ୍ୟାୟରେ ଲୋଭର ଛାପ ରକ୍ତର ଅକ୍ଷର। ତିଳ ତିଳ ମରିବା ପାଇଁ ମର୍ତ୍ତ୍ୟରେ ଗଢ଼ିଛୁ ନରକ। ଗଛ କାଟି ପାହାଡ଼ ଭାଙ୍ଗି ଭବିଷ୍ୟତକୁ କରୁଛୁ ନିର୍ବାକ।